ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ମୋର ଭିଡ଼ିଓ ଅଫ୍ ଥିଲା, ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ମୋର ଟିକେ ଦେହ ଭଲ ନଥିଲା। ଆଉ ମୁଁ ଯାଇଛି ଆଜି ମୋ ବଗିଚାକୁ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। ଆପଣମାନେ ସବୁ ଜାଗାରେ ଦେଖିଥିବେ ଏଇଭଳିଆ ଆମ୍ବ। ଆମେ କହୁଛୁ ଏଇଟା ରଙ୍ଗମୁଣ୍ଡ ଆମ୍ବ। ଆପଣଙ୍କ ଲାଲ ଲାଲ ହେଇଛି, ଦେଖିପାରୁଥିବେ, ବହୁତ ଭଲ ଅଛି। କଲମି, ମିକ୍ସ, ଦେଶୀ କ'ଣ ହେଇଥିବ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ରଙ୍ଗ ରଙ୍ଗମୁଣ୍ଡ। ଆମର ଗାଉଁଳିଆ ଭାଷାରେ ଏଇଟା ରଙ୍ଗମୁଣ୍ଡ ଆମ୍ବ କହିବେ। ଆଉ ବହୁତ ଭଲ ବି ଫଳ ହେଇଛି, ଦେଖିପାରୁଥିବେ। ଆମର ଆମ୍ବ ଛୋଟ ଗଛଟା, ଫାଷ୍ଟ ଫଳ। ଆଉ ସେ ଫଳରୁ ବନା ହେଇଛି, ଆପଣମାନେ ନିଶ୍ଚୟ ଦେଖେଇବି। ଆମର ଆଦିବାସୀ ଲୋକମାନେ ଦେଖନ୍ତୁ ଏଇଭଳିଆ, ଏଇଟା କ'ଣ କହିବେ ତ, ଆମର ଇଏରେ ଚମ୍ପେଇ ତ କହିବେ। ଦେଖୁଥିବେ, ସମ୍ପାଇ ତ ବନା ହେଇଛି, ଏଇଟା ଶୁଖା ହେଇଛି। ଆମର ଆଦିବାସୀ ଲୋକ ଏଇଭଳିଆ କରିକି ଶୁଖେଇକି ରଖନ୍ତି। ଏଇଟା ଆଚାର କରି ଖାଇବେ, ନାଇଁ ତ ଏମିତି ବି ତରକାରୀ କରି ବି ଖାଇଲେ ଭଲ ହେବ। ଆଉ ଆମର ଏଇଟା ଆଗର ପରମ୍ପରା ରୀତି ଅନୁସାରେ ଅଜା ଅମଲରୁ ଏଇଟା ଚାଲିଛି। ଆମ ଆଦିବାସୀ ଲୋକମାନେ ଏ ଆମ୍ବ ଟାଇମ୍ରେ ଏଭଳିଆ ଆମ୍ବ ଶୁଖେଇବେ। ତାପରେ ଆମ୍ବ ସଢ଼ା ତ କରିନୁ, ଫାଷ୍ଟ ଷ୍ଟାର୍ଟିଂ। ଆଉ ଦେଖିପାରୁଥିବେ, ଏମିତି ବାଡ଼ିରେ ବି ଏମିତି ଚମ୍ପେଇ ତ ଶୁଖା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚୟ ମୁଁ ଯେଉଁଟା କରିବି ସେଇଟା ଦେଖେଇବି। ଆଉ ଯେତେବେଳେ ଆମ୍ବ ସଢ଼ା ହେବ, ସେ ପ୍ରୋସେସ୍ଟା ବି ମୁଁ ଦେଖେଇଦେବି। ଯେଉଁ ଭଳିଆ କରାହେଉଛି, ଯେଉଁ ଭଳିଆ ବନା ହେଉଛି, ସେଇଟା ବି ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଭଲ ପାଉଥିବେ, ଆଉ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଆପଣ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ।